ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବୁଧବାର, 8 ତାରିଖ। ମୋ ଝିଅ ଯାଉଛି ଏକ୍ଜାମ୍ ଦେବାକୁ। ଗୁନୁ, କୁଆ ଯାଉଛ? ଏକ୍ଜାମ ଦେବାକୁ। ମୋ ଝିଅ ରେଡ଼ି ହେଇଗଲାଣି। ମୋ ଝିଅର ଆଜି ବୃତ୍ତି ଏକ୍ଜାମ୍ ଅଛି। ଆମେ ସକାଳ ଏଇଟା 8ଟା ବାଜିଛି, ଏଇନା ବାହାରିବୁ। ତାର 10ଟାରୁ ଅଛି, 10ଟାରୁ 12ଟା ଏକ୍ଜାମ୍ ଅଛି। ଆଉ ଦେଖିବା ଆଜି ମୋ ଝିଅ କ'ଣ କରୁଛି ଏକ୍ଜାମ୍ରେ। ଏତେ ଦିନ ହେଲା ପଢ଼ିଲାଣି, ପଢ଼ିକିରି ମନେ ରଖିଛି ନା ପଢ଼ିକି ଖାଇ ଦେଇଛି, ରେଜଲ୍ଟ ଆସିଲେ ଜଣା ପଡ଼ିବ। ବହୁତ ପରିଶ୍ରମ କରୁଛି। ମୋ ଝିଅଙ୍କୁ ପ୍ଲିଜ୍ ବ୍ଲେସିଂ ଦିଅନ୍ତୁ, ମୋ ଝିଅ ଏକ୍ଜାମ୍ରେ ଭଲ କରୁ। ଗୁଣ ଅନାଅ, ଲେଖିବଟି ସବୁ? ହଁ। ମନେ ଅଛି? ହଁ। Okay, best of luck. Thank you. Okay, ଯାଉଛୁ, ଦେଖା ହବ ପରେ। ହେଲେ ସାଙ୍ଗମାନେ, ଦେଖନ୍ତୁ ଆମେ ବାହାରି ଗଲୁ। ଆକ୍ଚୁଆଲି ସାର୍ ଆମେ ସାର୍ଙ୍କ ସାଙ୍ଗେ ଯାଇଥାନ୍ତୁ, ସାର୍ଙ୍କର କିଛି ଅସୁବିଧା ହେଲା, ସେଥିପାଇଁ ସାର୍ ଆମ ସାଙ୍ଗେ ଯାଇପାରିଲେନି। ତ ଆମେ ଅଟୋରେ ଗଲୁ। ବସ୍ରେ ଯାଇଥିଲେ ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ଆଉ ବି ଅଲଗା ଛୁଆ ଆମ ସାଙ୍ଗେ ଯାଉଥିଲେ ଏକ୍ଜାମ୍ ଦେବେ ବୋଲି, ସେମାନେ ଅଟୋରେ ଯାଉଥିଲେ ଆମ ସାଙ୍ଗେ। ଆମେ ଅଟୋରେ ତାଙ୍କ ସାଙ୍ଗେ ଗଲୁ ଭାରି। ଆକ୍ଚୁଆଲି ସକାଳ 8:30 ହେଇଛି, ବହୁତ ଜୋର ପବନ ବି ହେଉଥିଲା, କୁହୁଡ଼ି ବି ହେଇଛି ଆଉ କେତେ ଥଣ୍ଡା ଶୀତ ଲାଗୁଥିଲା। ଦେଖନ୍ତୁ, ଏମାନେ ବହୁତ ଦୂରରୁ ଅଟୋରେ ଆସୁଥିଲେ, ପୁରା ସକାଳୁ ବାହାରିକି ତାଙ୍କ ଗାଁରୁ ଆସିଲେଣି ଛୁଆଙ୍କର ଏକ୍ଜାମ୍ ଥିଲା ବୋଲିକିରି। ଆଉ ଆସିଛନ୍ତି। ଝିଅ ଆଉ ମୁଁ ଯାଉଛୁ। କୁହୁଡ଼ି ପୁରା ଅନ୍ଧାର ଅନ୍ଧାର ହେଇଛି। ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲାରେ ଆକ୍ଚୁଆଲି ବହୁତ କୁହୁଡ଼ି ପଡ଼େ। ଏବେ ତ ବର୍ଷା ହେଉଥିଲା, କୁହୁଡ଼ି ହେଉନଥିଲା। 2 ଦିନ ହେଲାଣି ବର୍ଷା ଛାଡ଼ିଯାଇଛି, ବହୁତ ଜୋର କୁହୁଡ଼ି ହେଇଛି। ଆଉ କୁହୁଡ଼ି ସାଙ୍ଗକୁ ପବନ, ବହୁତ ପବନ ହୁଏ। ଆଉ ତାପରେ ସ୍କୁଲରେ ପହଞ୍ଚିବା ଯାଏଁ ବି ଏମିତି କୁହୁଡ଼ି ଥିଲା। କମ୍ ସେ କମ୍ 9:30 ବେଳକୁ ଯାଇକି କୁହୁଡ଼ି ଫାଙ୍କା ହେଲା। ବହୁତ ଥଣ୍ଡା ଲାଗୁଥାଏ। ଆଉ ମନେ ପଡ଼ିଲାନି, ନହେଲେ ସାଲ୍ ଫାଲ୍ କ'ଣ ନେଇଯାଇଥିଲି ତ। ଝିଅ କିନ୍ତୁ ସ୍ୱେଟର୍ ପିନ୍ଧିଥିଲା, ତାକୁ ତ ଥଣ୍ଡା ଲାଗୁନଥିଲା। ଆଉ ଯାଇକି ଆମେ ସ୍କୁଲ ପାଖରେ ଅଟୋ ଛାଡ଼ିଦେଲା ଆମକୁ ଛକରେ। ଆମେ ଛକଠୁ ସ୍କୁଲ ପର୍ଯ୍ୟନ୍ତ ଚାଲିକିନା ଯିବୁ। ଦେଖନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ହେଉଛି କ'ଣ ନାହିଁ କହିବେ। ଆକ୍ଚୁଆଲି ମୁଁ ଗୋଟେ ସପ୍ତାହ ହେଲା, ଲାଷ୍ଟ ସପ୍ତାହ ହେଲା, ଗୋଟେ ସପ୍ତାହ ହେଲାଣି ଆସିକି ବ୍ଲଗ୍ ବନେଇ ପାରୁନଥିଲି। ଝିଅର ପଢ଼ାପଢ଼ି ରହିଯାଉଥିଲା, ଏକ୍ଜାମ୍ ମୁଣ୍ଡ ଉପରେ ଥିଲା। ମୁଁ ବ୍ଲଗ୍ ବନେଇବି ଆଉ ଏଡ଼ିଟିଂ କରିବାକୁ କମ୍ ସେ କମ୍ 2-3 ଘଣ୍ଟା ଟାଇମ୍ ଲାଗେ, ତ ମୁଁ ସେତିକି ବି କରିପାରିବାକୁ ମୋ ପାଖେ ଟାଇମ୍ ନଥିଲା। ତ ଏବେ ରେଗୁଲାର ବ୍ଲଗ୍ ପକେଇବି। ଆଉ ଏକ୍ଜାମ୍ ତ ଝିଅର ସରିଗଲା, ଆଉ ଏଣିକି ପଢ଼ାପଢ଼ି କରିବ। ଏମିତି ଟ୍ୟୁସନ୍ ତ ଯାଉଛି, ପଢ଼ାପଢ଼ି କରୁଛି, ହେଲେ ବି ବୃତ୍ତି ପାଇଁ ଏକ୍ସଟ୍ରା ତାକୁ ପଢ଼ିବାକୁ ପଡ଼ୁଥିଲା ନା, ମୁଁ କିଛି ବନେଇ ପାରୁନଥିଲି। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓରେ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଟୁ ଖୁସି ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସପୋର୍ଟ କରିବେ। ହଁ, ଦେଖନ୍ତୁ, ଆମେ ସେ ଛକରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଘରୁ ଯାହା ବି ଟିଫିନ୍ କରିକି ପଳେଇ ଆସିଥିଲୁ, ଆସିଲୁ। ତାପରେ ଓହ୍ଲେଇକି ଆମେ ସ୍କୁଲ ପର୍ଯ୍ୟନ୍ତ ଚାଲିକି ଯାଉଛୁ। ପ୍ରାୟ ହାଫ୍ କିଲୋମିଟର ପରେ ହେବ, 1 କିଲୋମିଟର ପାଖାପାଖି ହେବ। ଚାଲିକି ସ୍କୁଲ ପର୍ଯ୍ୟନ୍ତ ଗଲୁ। ଆଉ ସାର୍ କହିଥିଲେ ଆମକୁ 9ଟା ବେଳେ ଆସିବ, କ'ଣ କୋଭିଡ଼ ଟେଷ୍ଟ ହେବ, ସବୁ ଟେଷ୍ଟ ହେବ। କିନ୍ତୁ କୋଭିଡ଼ ଟେଷ୍ଟ ତ କଲେନି। ଆଉ କିନ୍ତୁ ହଁ, ଛୁଆମାନଙ୍କୁ ପ୍ରପରଲି କହିଥିଲେ ଜୋତା, ୟୁନିଫର୍ମ, ମାସ୍କ ସବୁ ନେଇକି ଆସିବ। ଆଉ ଦେଖନ୍ତୁ, ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ଏଇଟା ଗୋଟେ ଗାର୍ଲସ ହଷ୍ଟେଲ, ଏଇଟା ସ୍କୁଲ ବି ହଷ୍ଟେଲ ବି। ତ ସେଇଠି ଏକ୍ଜାମ୍ ହେଉଛି ଏବେ। ଅଳ୍ପ ପିଲା, 9ଟା, ସମାନ 9ଟା ହେଇଛି। ସ୍କୁଲରେ ପହଞ୍ଚିଲା ବେଳକୁ ଅଳ୍ପ କେଇ ଜଣ ଆସିଥିଲେ। ତାପରେ ସବୁ ଟିଚର୍ ମାନେ ଆଉ ଛୁଆମାନେ ସମସ୍ତେ ଆସିଲେ। ଆକ୍ଚୁଆଲି ଆଜି ଗୋଟେ କ୍ଲାସ୍ର ନୁହେଁ, ତୃତୀୟ ବୃତ୍ତି ହେଉଛି, ପୁଣି ପଞ୍ଚମ କ୍ଲାସ୍ର ବୃତ୍ତି ହେଉଛି। ସେଇ ହିସାବରେ ସବୁ ଛୁଆ ଆସିଛନ୍ତି। ଆଉ କେଉଁ ସ୍କୁଲରୁ 2ଟା, 3ଟା, 4ଟା ଏମିତି ସିଲେକ୍ସନ୍ ହେଇଛନ୍ତି। ଆଉ ମୋ ଝିଅ ଯେଉଁ ସ୍କୁଲ ତରଫରୁ ଏକ୍ଜାମ୍ ଦେବାକୁ ଆସିଛି, ସେଠି ତୃତୀୟ ଶ୍ରେଣୀର 2 ଜଣ ଛୁଆ ଆସିଛନ୍ତି ଆଉ ପଞ୍ଚମ ଶ୍ରେଣୀର ବି 2 ଜଣ ଛୁଆ ଆସିଛନ୍ତି। ତାପରେ ଆମ ଯେଉଁ ଟିଚର୍ ଆସିନଥିଲେ, ଟିକେ ଲେଟ୍ରେ ଆସିଲେ। ତାଙ୍କ ପାଖରେ ଆମ ଆଡ଼ମିଟ୍ କାର୍ଡ଼ ଥିଲା। ତ ସେ ଆସିଲା ପରେ ଝିଅକୁ ଯାଇକି ଆଉ ତା ରୋଲ୍ ନମ୍ବର ଦେଖିକି ନା ତାକୁ ତା ସିଟ୍ରେ ନେଇକି ବସେଇଲେ। ପୁରା ଛୋଟ ଛୁଆ, 2 ବର୍ଷ ହେଲାଣି। ସ୍କୁଲ ଯାଇନାହାନ୍ତି, ଏକ୍ଜାମ୍ ବି ଦେଇନାହାନ୍ତି। କେଉଁ ପ୍ରଥମ ଶ୍ରେଣୀରେ ପଢ଼ିକି ଏକ୍ଜାମ୍ ଦେଇଥିଲେ, ଆଉ ତାପରଠୁ ଏକ୍ଜାମ୍ ହିଁ ଦେଇନାହାନ୍ତି ନା। ବହୁତ ନର୍ଭସ୍ ବି ଥିଲେ ପିଲାମାନେ। ସବୁ ପିଲାଙ୍କ ଗାର୍ଡ଼ିଆନ୍ ଆସିଥିଲେ, ସବୁ ସ୍କୁଲର ଟିଚର୍ ବି ଆସିଥିଲେ। ଆଉ ଏଇଟା କ'ଣ ହେଉଛି, ଗୋଟେ ବ୍ଲକ୍ ସ୍ତରୀୟ ଏକ୍ଜାମ୍ ନା, ଗୋଟେ ବ୍ଲକ୍ରେ ଗୋଟେ ସେଣ୍ଟର୍ ପଡ଼େ। ତ ବ୍ଲକ୍ରେ ଯେତିକି ସବୁ ସ୍କୁଲ ଅଛି ସେଥିରୁ ଛୁଆ ସିଲେକ୍ସନ୍ ହେଇକି ଆସିଛନ୍ତି। ମୋ ଝିଅର ଉପର ଫ୍ଲୋର୍ରେ ପଡ଼ିଛି, ଆଉ ତାକୁ ଦିଦି ତାଙ୍କ ଗୁରୁମା ନେଇକି ସ୍କୁଲରେ ବସେଇ ସାରିଲେଣି। ତଥାପି ମୁଁ ଟିକେ ଗଲି, ମୁଁ କହିଲି ଦେଖି ଆସେ ମୋ ଝିଅ କେଉଁଠି ବସିଛି, କ'ଣ କରୁଛି। ଯାଉଛି ମୋ ଝିଅ ପାଖକୁ ଖୋଜି ଖୋଜି, ମୋ ଝିଅ କେଉଁଠି ଅଛି ଦେଖିବା ଚାଲନ୍ତୁ। ସେଇଠି ଲାଷ୍ଟରେ ମୋ ଝିଅ ବସିଛି। ଗୁନୁ, କେମିତି କ'ଣ ଲେଖିବ ପଚାରୁଛୁ ତ? କ'ଣ କ'ଣ ଲେଖିବ କହିଛନ୍ତି? କ'ଣ ଲେଖିବାକୁ କହିଛନ୍ତି? ସ୍କୁଲ ନମ୍ବର 34। ଏଇଟା ସ୍କୁଲ ନମ୍ବର ନୁହଁ ଏଇଟା, କିନ୍ତୁ। ଆଉ କ'ଣ ଲେଖିବୁ? ଆଉ କିଛି ନାହିଁ। ଯୋଉଟା ବୁଝି ନ ପାରିବୁ, ବୁଝିଲୁ, ସାର୍ଙ୍କୁ ପଚାରିବୁ, ସାର୍ ମୁଁ ଏଇପଟେ ହିସାବ କରିକି, ଏଇ ଖାତାରେ ନହେଲେ ହିସାବ କରିକି ଲେଖିପାରିବି କି? ହେଲା, ପଚାରିକି କରିବୁ, ସବୁ କରିବୁ, କୁଆଡ଼େ ଛାଡ଼ିବୁନି। ଓକେ, ରେଡି, ବାଇ। ଭଲସେ ଏକ୍ଜାମ୍ ଦେବୁ। ହଁ, ତମେ ନେଇକି ଆସ ପିଲାଙ୍କୁ। ହଁ ହଁ, ଗୁନୁ ତଳେ ଅଛି, ହେଲା? ଓକେ। ଦେଖନ୍ତୁ, ମୁଁ ଝିଅ ପାଖରୁ ପଳେଇ ଆସିଲି। ଝିଅ କହିଲି, ଯାହା ବି ପ୍ରଶ୍ନ ଯଦି ନ ବୁଝିପାରିବୁ ସାର୍ଙ୍କୁ ପଚାରିବୁ, ଆଉ ଯଦି କିଛି ଜାଣି ନ ପାରିବୁ ଯେଉଁ ସାର୍ ବି ଥିବେ ପଚାରିବୁ ଆଉ କରିବୁ। ତାପରେ ଆମେ ପଳେଇ ଆସିଲୁ। ସବୁ ପେରେଣ୍ଟସ୍କୁ ଟିଚର୍ଙ୍କୁ ବାହାର କରିଦେଲେ ନା, ଛୁଆଙ୍କର ଟାଇମ୍ ହେଇଗଲାଣି, ଏକ୍ଜାମ୍ ଷ୍ଟାର୍ଟ ହେବ। ପ୍ରାୟ ଛୁଆ ଆସି ବି ନାହାନ୍ତି, ଆଉ ଆସିକି ଆମକୁ ଗେଟ୍ ବାହାରେ ଠିଆ କରିଦେଲେ। ଜାଣିଛ ତ, ଆମେ 2 ଘଣ୍ଟା ତାଙ୍କ ପାଇଁ ୱେଟ୍ କଲୁ। କେମିତି ଆଉ ୱେଟ୍ କରିଛି ମୁଁ ନିଜେ ଜାଣିଛି। ମୋତେ ଲାଗୁଥିଲା ଯେମିତି ମୁଁ ଏକ୍ଜାମ୍ ଦେଉଛି। ଆକ୍ଚୁଆଲି ସେତେବେଳର ଏକ୍ସପିରିଏନ୍ସ ମୋର କ'ଣ ଥିଲା ମୁଁ ଆପଣଙ୍କୁ କହିବି ପାରିବିନି। ଛୁଆ ତ ଏକ୍ଜାମ୍ ଦେଉନଥିଲା, ଭାବୁଛି ମୋତେ ଲାଗିଲା ମୁଁ ହିଁ ଯାଇଛି ଏକ୍ଜାମ୍ ଦେବାକୁ, ଫାର୍ଷ୍ଟ ଟାଇମ୍ ଦେଉଛି। 2 ବର୍ଷ ହେଲାଣି ଛୁଆ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି ଆସି। 2 ବର୍ଷ ପରେ ପୁଣି ଏତେ ବଡ଼ ଦାୟିତ୍ୱ ତାଙ୍କ ଉପରେ, ଏତେ ଛୁଆଙ୍କ ଭିତରେ ଟିଚର୍ ବି ଅଛନ୍ତି। ନିଜ ସ୍କୁଲ ଟିଚର୍ ଥିଲେ ସେ ଗୋଟେ କଥା, ଅଲଗା ସ୍କୁଲ ଟିଚର୍ ରହିବେ, ଛୋଟ ଛୁଆ, ପ୍ରାୟ ଛୁଆ କାନ୍ଦି ବି ପକାନ୍ତି। ଆଉ ମୋ ଝିଅ ତ କାନ୍ଦିଲାନି। ଦେଖନ୍ତୁ, ଆମେ ଗେଟ୍ ବାହାରକୁ ପଳେଇ ଆସିଲୁ। 2 ଘଣ୍ଟା ପରେ ଛୁଆ ଆସିବାକୁ ୱେଟ୍ କଲୁ। ତାପରେ 2 ଘଣ୍ଟା ପରେ ମୋ ଝିଅ ହେରିକା ସବୁ ଛୁଆ ଆସନ୍ତି। ମୁଁ ପୁରା ଅନେଇକି ବସିଛି ମୋ ଝିଅ କେତେବେଳେ ଆସିବ ବୋଲି, କ'ଣ କଲା କ'ଣ ନ କଲା। ଆସିଲେ ତାକୁ ପଚାରିବି, କଥା ହେବି ତା ସାଙ୍ଗେ। ଆଉ ଦେଖନ୍ତୁ, ଆସିଲା ପରେ ମୋ ଝିଅ କ'ଣ କହୁଛି। କହିଲା, ମୁଁ କହିଲି, ମାମା କେମିତି କ'ଣ କରୁଛୁ? ନା ମାମା, ମୁଁ ସବୁ କରୁଛି, ବହୁତ ଭଲ ଥିଲା, ଯାହା ଯାହା ପଢ଼ିଥିଲି ସବୁ ପେପର୍ ଆନ୍ସର୍ ଦେଇପାରିଛି, ଆଉ ଇଜି ଥିଲା ସବୁ କିଛି, ଅଧିକା ଡିଫିକଲ୍ଟ ନଥିଲା। ଆଉ ଦେଖାଯାଉ ତା'ର ରିଜଲ୍ଟରେ କେତେ କ'ଣ ଆସୁଛି, କ'ଣ କରୁଛି। ଆଉ ମ୍ୟାକ୍ସିମମ୍ ମାସେ ପରେ ତା ରେଜଲ୍ଟ ଆସିବ, ଜଣାପଡ଼ିବ କ'ଣ କରୁଛି କ'ଣ ନାହିଁ। ବହୁତ ପିଲା ବହୁତ ପରିଶ୍ରମ କରୁଛନ୍ତି, ଖାଲି ମୋ ଛୁଆ ବୋଲି ନୁହେଁ, ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଏଠିକି ଆସନ୍ତି। ଆଉ ଏ ଆକ୍ଚୁଆଲି ଏଇଟା ଛୁଆଙ୍କର ମୂଳଦୁଆ ହେଉଛି ଏଇଠୁ। ତାଙ୍କୁ ବହୁତ ଖୁସି ଲାଗିବ, ଏନକରେଜ୍ ବି ଲାଗିବ। ହଁ, ମୁଁ ଯଦି ଆଜି ବୃତ୍ତିରେ କ୍ୱାଲିଫାଇ କଲି, ବୃତ୍ତି ମୋର ହେଇଗଲା, ପାସ୍ କଲି ବୋଲି ତାଙ୍କୁ ବି ଇଣ୍ଟରେଷ୍ଟ ଲାଗିବ ନା, ମୁଁ ଆଉ କିଛି ପଢ଼ିବି, କରିବି ଆଗକୁ। ଦେଖୁନ, ମୋ ଝିଅ ଆସିଗଲା। ତାପରେ ତାକୁ ପଚାରିଲି କ'ଣ କ'ଣ କରୁଛୁ, ମୋତେ ସେ କହିକିନା ଆସିଲା। ଦେଖନ୍ତୁ, କେତେ ଲୋକ ତା ଭିତରୁ ବାହାରିକି ଆସୁଛନ୍ତି। ଆକ୍ଚୁଆଲି ମୁଁ ମୋ ଝିଅକୁ ପାଇକିନା ମୁଁ ଆଉ ଭୁଲିଗଲି ସବୁ କିଛି। ଝିଅକୁ ଧରିକିନା ପଳେଇ ଆସିଲୁ। ତାପରେ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଘରକୁ ପଳେଇ ଆସିଲୁ, ବୁଧବାର ଆଜି ବହୁତ କାମ ଅଛି ଘରେ। ବାଏ ଫ୍ରେଣ୍ଡସ୍, ପରେ ଦେଖା ହେବ।